ଆପଣ 10 ତାରିଖରୁ ଆପଣ 10/10/2023 ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ସେଥିରେ ଆମର ତିନୋଟି ଦାବି ତ ମୁଖ୍ୟ ଥିଲା, ବହୁତ ଦାବି ଥିଲା 7-8ଟି, କିନ୍ତୁ ମୁଖ୍ୟତଃ କହିଥିଲା ଲକ୍ଷ୍ମୀ ବସ୍ ଗୁଡ଼ିକ ଯେଉଁ ଗାଁ ଗହଳିରେ ଚାଲିଲା ସେଇ ବସ୍ରେ ଆମକୁ ସାମିଲ କରାଯାଉ। ଆମେ ଆମର ବସ୍ ଗୁଡ଼ିକ ଏଠି ଦେବୁ, କାହିଁକିନା ଶିକ୍ଷିତ ପିଲା ଯେଉଁମାନେ ଚାକିରି କରିକି ଏଠି ଆସି ଚାକିରି ନ ପାଇକି ଏଇ ବେପାର କରୁଛନ୍ତି, ଯଦି ସେ ବସ୍ ଗୁଡ଼େ ଚାଲେ ଏମାନେ ବର୍ବାଦ ହୋଇଯିବେ। ଦ୍ୱିତୀୟ ଦାବି ଥିଲା ଯେଉଁ ମୋ ବସ୍ ଗୁଡ଼ିକ ଚାଲିବାର ଥିଲା, ସେ ବସ୍ ଗୁଡ଼ିକ ଥିଲା ଅର୍ବାନ୍ ଏରିଆରୁ ଚାଲିବା ପାଇଁ, ବର୍ତ୍ତମାନ ଅର୍ବାନ୍ ଏରିଆରୁ ଛାଡ଼ିକି ବିଭିନ୍ନ ଜାଗାକୁ ଯାଉଥିବାରୁ ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଥିଲୁ। ଆମେ କହିଲୁ ଇଏ ଅର୍ବାନ୍ ଲୋକଙ୍କ ପାଇଁ ଆସିଥିଲା, ଅର୍ବାନ୍ରେ ଚାଲୁ, ଏମିତି ଆପଣ ନିଶ୍ଚନ୍ତ କୋଳି ଚଲେଇବେ, କାଲି ସକାଳେ 8ଗଡ଼ ଚଲେଇବେ, ତାକୁ ଆମେ ପ୍ରତିବାଦ କରିଥିଲୁ।